ରାଜ୍ୟ ସଭାନେତ୍ରୀ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏଇଥିପାଇଁ କି ଆମେ ଏହା ପୂର୍ବରୁ, ଆପଣ ସମସ୍ତେ ଜାଣିଛନ୍ତି, ଆମେ 44 ଦିନ ଆନ୍ଦୋଳନ କରିଥିଲୁ ନଭେମ୍ବର ମାସ 21 ତାରିଖରୁ ଜାନୁଆରୀ 3 ପର୍ଯ୍ୟନ୍ତ। ସେ ଆନ୍ଦୋଳନ ଆମେ ସ୍ଥଗିତ ରଖିଥିଲୁ। ଚିଫ୍ ସେକ୍ରେଟାରୀଙ୍କର ଲିଖିତ ପ୍ରତିଶ୍ରୁତି ପରେ ଆମେ ସେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ସେ ଲିଖିତ ପ୍ରତିଶ୍ରୁତିରେ ଚିଫ୍ ସେକ୍ରେଟାରୀ ଦେଇଥିଲେ ଯେ ଫେବୃଆରୀ 15ରେ ଡାକି ଆମ ସହିତ ଆଲୋଚନା କରିବେ ଆଉ ଦାବି ପୂରଣ କରିବା ଦିଗରେ ଚେଷ୍ଟା କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀ ଡାକିଲେ ନାହିଁ କି ଆମେ ବାରମ୍ବାର ଚିଠି ଦେଲେ ମଧ୍ୟ ଆମ ଚିଠିର କୌଣସି ଆନ୍ସର୍ ଦେଲେ ନାହିଁ। ଯାହାଫଳରେ ଆମ କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ ଅସନ୍ତୋଷ ପ୍ରକାଶ ପାଇଲା। ଆମର ଏବେ ଗୋଟେ ଇଏ ହେଇଥିଲା, ରାଜ୍ୟ ସମ୍ମିଳନୀ ହେଇଥିଲା ଅନୁଗୁଳଠାରେ 12, 13 ଅଗଷ୍ଟରେ। ସେଇଠି ଆମ ନିଷ୍ପତ୍ତି ନିଆହେଲା ଯେ ସରକାର ଆମକୁ ବାରମ୍ବାର ଠକଉଛନ୍ତି, ତେଣୁ ଆମେ 28/8ରେ ଆମେ ଆନ୍ଦୋଳନ କରିବୁ। ଏବେ 28/8ରେ ଆମେ ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ ଚିଠି ଦେଲୁ। ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ, ଡାଇରେକ୍ଟର, କଲେକ୍ଟର ସମସ୍ତଙ୍କୁ ଚିଠି କରିଥିଲୁ। ଚିଠି କରିବା ପରେ ଡାଇରେକ୍ଟର ଆମକୁ ଡାକିଥିଲେ। ଆମର ଜଣେ ପ୍ରତିନିଧି ମଣ୍ଡଳୀ ଆମେ ଯାଇଥିଲୁ ଚାରିଜଣ, ତା ଭିତରେ ଆମ ଜେନେରାଲ ସେକ୍ରେଟାରୀ ମଧ୍ୟ ଥିଲେ। ସେଠି ଆଲୋଚନା କଲେ। ସେ ସବୁବେଳେ କହୁଛନ୍ତି ସରକାର ଆମ ସହିତ ଅଛନ୍ତି, ସରକାର ଆମ ଦାବି ପୂରଣ କରିବା ପାଇଁ ସହାୟକ ଅଛନ୍ତି ବା କରିବେ। କିନ୍ତୁ କେବେ କରିବେ ଆଉ କେତେ କରିବେ, ସେଟା ସେ ଆମକୁ ଅନ୍ଧାରରେ ରଖିଦେଲେ। ଯାହାଫଳରେ ଆମେ ପୁଣି ତାପରେ ଆସିଲୁ। ଆମେ ତ ଆଉ ନିଜେ ନିଷ୍ପତ୍ତି ନେଇପାରିବୁ ନାହିଁ ସେ ଆନ୍ଦୋଳନ ସ୍ଥଗିତ କରିବୁ କି କ'ଣ କରିବୁ। ତାପରେ ଆମେ ସବୁ ଜିଲ୍ଲାର ଆମର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ଡାକିଲୁ। ଡାକିକି ମିଟିଂ ହେଲା। ମିଟିଂରେ ସେମାନେ ବି ସେଇ ଗୋଟିଏ ପ୍ରଶ୍ନ ରଖିଲେ, ଯଦି ପୁଣି ସରକାର ଠକେଇ ଦିଅନ୍ତି ଆମେ କ'ଣ କରିବା? ତେଣୁ ଯେହେତୁ ଡାଇରେକ୍ଟର ଡାକିଥିଲେ, ଆମେ ଡାଇରେକ୍ଟର ବା ସରକାରଙ୍କୁ ସମ୍ମାନ ଦେଲୁ। 28 ତାରିଖ ଆନ୍ଦୋଳନକୁ ଆମେ ସ୍ଥଗିତ କଲୁ। କିନ୍ତୁ ବିଧାନସଭା 10ରୁ ଆରମ୍ଭ ହେଇକି 20ରେ ଭାଙ୍ଗିବ। ଆମେ ବିଧାନସଭାରେ ହିଁ ଆମେ 11 ତାରିଖ ଦିନ ଆମେ ପୁଣି ଆନ୍ଦୋଳନକୁ ଓହ୍ଲାଉଛୁ, କାରଣ ସରକାର ଆମକୁ ବାରମ୍ବାର ଠକୁଛନ୍ତି। ଆମେ ଏଇ ଇଏ ନେଇକି ଆମେ 11 ତାରିଖ ଆନ୍ଦୋଳନ ଓହ୍ଲାଉଛୁ। ସେଥିପାଇଁ ଯାହା କ୍ଷତି ହେବ, ଆମେ ଆନ୍ଦୋଳନ କରିବା ଦ୍ୱାରା ଯାହା ବି କ୍ଷତି ହେବ, ସାମ୍ ଚାଇଲ୍ଡ, ମ୍ୟାମ୍ ଚାଇଲ୍ଡ ଯାହା ବଢ଼ିବେ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଯେତେବେଳେ ଅନ୍ୟ ରାଜ୍ୟ ବଢ଼ାଉଛନ୍ତି, ଅନ୍ୟ ସବୁ ରାଜ୍ୟ, ପାଖ ଯେତେ ରାଜ୍ୟ ସମସ୍ତେ ବଢ଼େଇ ସାରିଛନ୍ତି। କାଲି ମୋତେ ଆମ ଅଣ୍ଡର ସେକ୍ରେଟାରୀ ମାଗିଥିଲେ, ମୁଁ ତାଙ୍କୁ ସବୁ ସମସ୍ତଙ୍କର ପଠେଇ ଦେଇଛି ଯେ କେଉଁ କେଉଁ ରାଜ୍ୟ କେତେ ବଢ଼େଇଛନ୍ତି। ବୋଧେ ସବୁଠାରୁ ଓଡ଼ିଶା ହିଁ ତଳେ ଅଛି। ତେଣୁ ଆମେ ତା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଉଛୁ।